ଚାଲିବା ପାଇଁ ଦିଗକୁ ବାଟ କରିଦେଇଥିଲି। ଜୀବନର ଉଠାଣି ଗଡ଼ାଣି ରାସ୍ତାରେ ଉଠିବା ପାଇଁ ମୋ ପିଠିକି ପାହାଚ କରିଦେଇଥିଲି। ଖରା, ବର୍ଷା, ଶୀତ, କାକରରୁ ରକ୍ଷା ପାଇବା ପାଇଁ ମୋ ମୁଣ୍ଡକୁ ଘରର ଛାତ କରିଦେଇଥିଲି ମୋ ଝିଅଟା ପାଇଁ। ଆଉ ମୋ ଝିଅକୁ ସୁରକ୍ଷା ଦେବା ପାଇଁ ମୋ ଛାତିକୁ ଦାଣ୍ଡ କବାଟ କରିଦେଇଥିଲି। ବାପା, ବାପା ମୁଁ। ଏତେ ସୁରକ୍ଷା ଦବା ପରେ ନିଜେ ଯେତେବେଳେ ନିଆଁକୁ ଡେଇଁ ପଡ଼ିଲୁ, ଜଳୁଥା, ହୁତୁ ହୁତୁ ହେଇ ଜଳୁଥା। ଛାତିର ଯନ୍ତ୍ରଣାକୁ ଚାପି ଧରି ମୁହଁ ଫୁଲେଇ ମୁଁ କହୁଥିବି, ନା, ତୁ ମୋ ଝିଅ ନୁହଁ, ନା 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 ନା, ତୁ ମୋ ଝିଅ ନୁହଁ।